ଆମର ପାଖରେ ପ୍ରକୃତିର ସୃଷ୍ଟି ଏମିତି, ଆମ ପାଖରେ ଅନେକ ପ୍ରକାରର ଗଛ ଉପଲବ୍ଧ ଅଛି ଯାହାର ପ୍ରକୃତିର ସୃଷ୍ଟି। ସେ ଗଛ ଆମକୁ ଅନେକ ପ୍ରକାରରେ ରୋଗରୁ ମୁକ୍ତି ପାଇବା ପାଇଁ ବହୁତ ରୂପରେ ଆମକୁ ସାହାଯ୍ୟ କରେ। ସେଥିରୁ ଗୋଟେ ଗଛ ହେଉଛି ଆଲୋବେରା, ଯାହାକୁ ଆମେ ଘି କୁଆଁରୀ ବୋଲି କହନ୍ତି। ସେ ଗଛର ବହୁତ ପ୍ରକାରରେ ଆମର ବହୁତ ରୂପରେ ସେ ଗଛ ଆମର କସମେଟିକ୍ସ ପ୍ରଡ଼କ୍ଟରେ ୟୁଜ୍ ବି ହେଉଛି, ଆଉ ତା'ର ବହୁତ ଲାଭ ଅଛି। ଯେମିତିକି ଆପଣ ଏସିଡ଼ିଟି, ଆଜିକାଲି ସବୁଠୁ ବଡ଼ ରୋଗ ହେଉଛି ଏସିଡ଼ିଟି। ଏସିଡ଼ିଟି ଭଳି ରୋଗର ଯଦି ଆପଣ ନିରାକରଣ ଚାହାନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଆଲୋବେରାର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବାକୁ ପଡ଼ିବ, ଯାହାକୁ ଓଡ଼ିଆରେ ଆମେ ଘି କୁଆଁରୀ ବୋଲି କହନ୍ତି। ଆସନ୍ତୁ ଜାଣିବା ଆଲୋବେରାକୁ ବା ଘି କୁଆଁରୀକୁ କେମିତି ଆମେ ଆଲୋବେରାର ସେବନ କେମିତି ଏସିଡ଼ିଟିରୁ ଦୂର ପାଇଁ ଆମେ କେମିତି କରିବୁ। ଆସନ୍ତୁ ଆଲୋବେରା ପତ୍ର କେମିତି କାଟିବେ, କେମିତି ତାକୁ ସେବନ କରିବେ, ସେ ସମ୍ପର୍କରେ ଜାଣିକି ଯିବା। ଇଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି ଆଲୋବେରା ପାଖକୁ ଗୋଟିଏ, ଇଏ ହେଉଛି ଆଲୋବେରା ଗଛ ବା ଘି କୁଆଁରୀ। ତ ଏହାର ପତ୍ର ମଧ୍ୟରେ ଅନେକ ଶସ ଭରି ରହିଥାଏ। ୟାକୁ ଆମେ କିଭଳି ଭାବରେ ଖାଇଲେ, କିଭଳି ଭାବରେ ସେବନ କଲେ ଆମର ଗ୍ୟାସ୍ ଏସିଡ଼ିଟିର ସମସ୍ୟା ଦୂର ହେବ, ଆସନ୍ତୁ ସେହି ସମ୍ପର୍କରେ ଜାଣିବା। ମୋବାଇଲଟା ଠିକ୍ରେ ଥ ଇଏ ମୋ ହାତରେ ଅଛି ଆଲୋବେରା ବା ଘି କୁଆଁରୀ ଏକୁ କହୁଛନ୍ତି। ଦେଖନ୍ତୁ ଆମେ ଆଲୋବେରାଟାକୁ ପତ୍ରକୁ କାଟି ସାରିଲା ପରେ ଏଠୁ ହଳଦିଆ ହଳଦିଆର କିଛି ପାଣି ବାହାରୁଛି। ଏ ଯେଉଁ ହଳଦିଆ ପାଣି ଏଠୁ ବାହାରେ, ଇଏ ଦେହ ପାଇଁ ବହୁତ ଖରାପ। ଯଦି ହଳଦୀ ପାଣି ଏହି ପାଣିର ଆପଣ ସେବନ ବି କରିଦେଉଛନ୍ତି, ବହୁତ ଲୋକ ଏକୁ ଡାଇରେକ୍ଟ ଜୁସ୍ କରିକି ଗ୍ରାଇଣ୍ଡ କରି ପିଇ ଦିଅନ୍ତି, ଯଦି ୟାକୁ ଆପଣ ଗ୍ରାଇଣ୍ଡ କରିକି ପିଇ ବି ଦିଅନ୍ତି, ତାହେଲେ ଏଇଟା ଏତେ ମାତ୍ରାରେ ପେଟକୁ ଖରାପ କରିବ, ଆପଣଙ୍କର ଆଇଦର ବାନ୍ତି ହୋଇପାରେ, ନହେଲେ ଆପଣ ଝାଡ଼ାର ଶିକାର ହୋଇପାରନ୍ତି। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ପାଣି ଯେମିତି ବାହାରିଯିବ। ଚାଲନ୍ତୁ ଦେଖିବାକୁ କେମିତି କାଟିକି ଆମେ ଏହାର ସେବନ କଲେ ଆମର ଶରୀର ସୁସ୍ଥ ରହିବ ଆଉ ଏସିଡ଼ିଟିରୁ ଆମେ ଦୂର। ଦେଖ ମୋ ହାତରେ ହିଁ ଅଛି ଆଲୋବେରା, ମୋ ହାତରେ ଅଛି ଆଲୋବେରା। ଦେଖନ୍ତୁ ଏମିତି କାଟିକି ଧରିବା ଫଳରେ ଏଠୁ ହଳଦିଆ ହଳଦିଆର ପାଣି ବାହାରୁଛି। ତ ଏହାର ସମାଧାନ ଏଇଆ, ଆପଣ ଯଦି ରାତିରୁ ଏମିତି କାଟିକି ରଖିଦିଅନ୍ତି, ତାହେଲେ ଏମିତି ଗୋଟେ ଜାଗାରେ ଉଚ୍ଚା ଜାଗାରେ ରଖିଲେ ଇଏ ରାତି ସାରା ଏ ହଳଦିଆ ହଳଦିଆ ପାଣି ବାହାରିକିନା ଇଏ ପାଣି ଦୂର ହୋଇଯିବ। ନହେଲେ ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଚାହାନ୍ତି, ତାହେଲେ ଏମିତି ନେଇ ଆସିଲେ କାଟି ସାରିଲା ପରେ ଏମିତି ତଳୁ କିଛି ପାର୍ଟ ଆପଣ ଏଠୁ କାଟିଦେବେ। ବର୍ତ୍ତମାନ ଆଉ ହଳଦିଆ ପାଣି ନାହିଁ, ଦେଖନ୍ତୁ ଏଇଭଳି ଆପଣ ଗୋଟେ ପିସ୍ ନେଇଗଲେ। ବର୍ତ୍ତମାନ ଆପଣ କ'ଣ କରିବେ, ଦୁଇପଟ ସାଇଡ଼୍ରୁ ଦୁଇପଟୁ ଟିକେ ଛେଲିଦେବେ ପାଖକୁ, ଆଉ ଦୂରକୁ ଆଉ ପାଖକୁ ବାସ୍। ତ ଇଏ ୟାକୁ ଆମେ ଏଇଭଳି ଭାବରେ ଯଦି କାଟି ଦେଉଛନ୍ତି, ତାପରେ ଆମେ ତାର ଉପର ଚୋପାକୁ ଛଡ଼େଇଦେଲେ ୟା ଭିତରେ ଆପଣ ଦେଖିବାକୁ ପାଉଥିବେ ଜେଲି ଟାଇପ୍ର ପୁରା ଭର୍ତ୍ତି ହେଇକିନା ଅଛି ପତ୍ର ଭିତରେ। ତ ଏଇ ଜେଲିଟା ଆମକୁ ବହୁତ ଲାଭକାରୀ ହୁଏ ଆମର ଏସିଡ଼ିଟିରୁ ରକ୍ଷା ପାଇବା ପାଇଁ। ତ ଆପଣ ୟାକୁ ସବୁଦିନ ସକାଳୁ ଉଠିକରି ଯଦି ଖାଲି ପେଟରେ ଏଇ ଜେଲିର ସେବନ କରୁଛନ୍ତି, ଏଇଭଳି ନେଲେ ଏମ୍ ଜେଲିଟା ନେଲେ ଆଉ ଖାଇପାରିବେ। କିଛି ଟେଷ୍ଟ ନାହିଁ, ପୁରା ଟେଷ୍ଟଲେସ୍ ଜିନିଷ ଇଏ, ଖାଇବା ପାଇଁ ଭଲ। ଏତିକି ଧ୍ୟାନ ଦେବେ ଯେଉଁମାନଙ୍କର ଥଣ୍ଡା ଦେହ ଅଛି, ଯେଉଁମାନଙ୍କୁ ଥଣ୍ଡା ରୋଗର ସମସ୍ୟା ଅଛି, ସେମାନେ ଆଲୋବେରାକୁ ଉଷୁମ ପାଣି ସହିତ ମିଶାଇକି ନେବେ। ଉଷୁମ ପାଣି ସହିତ ଏଥିପାଇଁ ମିଶାଇବେ, ଆଲୋବେରା ଯେହେତୁ ଥଣ୍ଡା ପ୍ରକୃତିର, ଯେଉଁମାନଙ୍କର ଥଣ୍ଡା ରୋଗ ଥାଏ ସେମାନଙ୍କୁ ବହୁତ ଜଲ୍ଦି ଥଣ୍ଡା ହେବାର ସମ୍ଭାବନା ଅଛି। କାଶ ହେବା, ଛିଙ୍କ ହେବା ଏସବୁ ଆରମ୍ଭ ହୋଇଯିବ ଧୀରେ ଧୀରେ, ତେଣୁକରି ଆଲୋବେରାକୁ ଉଷୁମ ପାଣି ସହିତ ଆପଣ ମିଶାଇକି ନେବେ। ୟାକୁ ଖାଇସାରିବା ପରେ ଆର ଯେଉଁ ଚୋପା ପାଖରେ ଯେଉଁ ଅଂଶ ରହିଗଲା, ୟାକୁ ଆପଣ ଚାହିଁଲେ ଏମିତି ମୁହଁରେ ବି ଘଷିପାରିବେ। ୟାକୁ ଏମିତି ମୁହଁରେ ଲଗାଇବା ଦ୍ୱାରା କୌଣସି କ୍ରିମ୍ ପାଉଡ଼ର୍ର ଦରକାର ନାହିଁ। ଯଦି ଆଲୋବେରା ଅଛି, ଆଲୋବେରାର ଜେଲିକୁ ଏମିତି ମୁହଁରେ ଘଷି ଦିଅନ୍ତୁ। ୟାକୁ ଘଷିବାର କିଛି 10-15 ମିନିଟ୍ ପରେ ମୁହଁକୁ ୱାଶ୍ କରିଦେବେ, ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। କୌଣସି କ୍ରିମ୍ ଏମିତି ନାହିଁ ଯେଉଁଟା ଆପଣଙ୍କୁ ଗୋରା କରାଇଦେବ। ଆଜିକାଲି ବହୁତ ବିଦେଶୀ କମ୍ପାନୀମାନଙ୍କର ଆଡ଼୍ ଚାଲିଛି 7 ଦିନରେ ଗୋରା କରାଇଦେବ, ଇଏ ସବୁଠୁ ବିଭ୍ରାନ୍ତିକର ଜିନିଷ, ୟାକୁ ଛାଡ଼ନ୍ତୁ। ଯଦି ଗୋରା ହେବା ପାଇଁ ଇଚ୍ଛା, କୌଣସି କ୍ରିମ୍ ଏମିତି ନାହିଁ ଯିଏ ଗୋରା କରାଇବ, କିନ୍ତୁ ହଁ ଆଲୋବେରା ଗୋଟେ ଏମିତି ଜିନିଷ ଯିଏ ଆପଣଙ୍କୁ ନ୍ୟାଚୁରାଲ୍ ଗ୍ଲୋ ଦେବ, ନ୍ୟାଚୁରାଲ୍ ବିୟୁଟି ଦେବ, ତେଣୁକରି ଆଲୋବେରାର ପ୍ରୟୋଗ କରନ୍ତୁ। ଏହା ଜେଲିକି ଲଗାଇବାର 15 ମିନିଟ୍ ପରେ ଆପଣ ୟାକୁ ମୁହଁକୁ ଧୋଇପାରିବେ। ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ,
ଆଲୋବେରା କୁ କାଟି ସାରିଲା ପରେ ଯଦି ଆପଣ ପିସ୍ ପିସ୍ କରିକି ଛଡ଼େଇ ଦେଉଛନ୍ତି ତାକୁ ରଖନ୍ତୁ ନାହିଁ, ଯଦି ରଖୁଛନ୍ତି ଫ୍ରିଜ୍ରେ ପୁରେଇକି ରଖନ୍ତୁ। ଆଲୋବେରା କୁ କାଟି ସାରିବା ପରେ ସେଥିରେ ସାଙ୍ଗେ ସାଙ୍ଗେ ବ୍ୟାକ୍ଟେରିଆ ଲାଗିଯାଆନ୍ତି, ତେଣୁ କରିକି ଆଲୋବେରା କୁ କାଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କଣ୍ଟେନର୍ ବନ୍ଦ କରିକି ତାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ୟାର ଯଦି ସେବନ ଆପଣମାନେ ନିୟମିତ କରନ୍ତି କୌଣସି ରୋଗ ହେବାର ଆପଣଙ୍କୁ ଆଶଙ୍କା ଥାଏ କାଳେ ସାଇଡ୍ ଇଫେକ୍ଟ ହେବ, ୟାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ୟାକୁ ପିଇବା ଦ୍ୱାରା, ୟାକୁ ସେବନ କରିବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ସବୁଠୁ ବେଶୀ ବଡ଼ ପ୍ରୋବ୍ଲେମ୍ ଗ୍ୟାସ୍ ଏସିଡ଼ିଟିର ସମସ୍ୟା, ଆଜିକାଲି ଯୁବପିଢ଼ି ମଧ୍ୟ ଗ୍ୟାସ୍ ସମସ୍ୟାରେ ବହୁତ ଆକ୍ରାନ୍ତ ହେଉଛନ୍ତି। ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଛୋଟଠୁ ନେଇକରି ବଡ଼ ସମସ୍ତଙ୍କୁ ଏସିଡ଼ିଟିର ସମସ୍ୟା ହୋଇଗଲାଣି, ତେଣୁ ୟାକୁ ସେବନ କରିବା ଦ୍ୱାରା ଆପଣ ଏସିଡ଼ିଟିରୁ ମୁକ୍ତି ପାଇବେ। ଏବଂ ଅନେକ ରୋଗ ଅଛି, ପେଟର ଯାବତୀୟ ସମସ୍ୟା ମଧ୍ୟ ଆଲୋବେରାର ସେବନ କଲେ ଆପଣମାନେ ଲାଭ ପାଇବେ। ୟାକୁ ଦେଖନ୍ତୁ, ମନେକର ମୋତେ ୟାକୁ ରଖିବାର ଅଛି, ମୁଁ ଗୋଟେ କାଟିଲି ଫାଳେ ଖାଇଲି, ୟାକୁ ମୁଁ 7 ଦିନ ପର୍ଯ୍ୟନ୍ତ ଖାଇବାର ଅଛି। ୟାକୁ ଆପଣ ଏମିତି ପିସ୍ ପିସ୍ କରିଦେବେ, ଏଇଭଳିଆ ଆପଣ ପିସ୍ କରିବି। ଦେଖନ୍ତୁ ବର୍ତ୍ତମାନ ଏଇଭଳି ଆପଣ ନେଇକରି ଆପଣଙ୍କର ଗୋଟେ ଜାଗାରେ ରଖି ଆପଣ ଫ୍ରିଜର୍ ରଖିପାରିବେ। ଯେଉଁଦିନ ଆପଣ ସକାଳୁ ଉଠୁଛନ୍ତି, ଉଠିଲା ପରେ ଏଇଭଳି ଦୁଇ ସାଇଡ଼୍ରୁ ଛେଲି ଦିଅନ୍ତୁ, ତାପରେ ତା'ର ଜିଲିକି ଆପଣ ଖାଦ୍ୟ ଭାବରେ ନିଅନ୍ତୁ। ନିଶ୍ଚିନ୍ତ ଭାବରେ 200% ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହୁଛି, ଆପଣଙ୍କର ଯେତେ ପ୍ରକାର ଏସିଡ଼ିଟିର ସମସ୍ୟା ଥାଉ ନା କାହିଁକି, ୟାକୁ ଖାଇବା ଦ୍ୱାରା ଆପଣଙ୍କର ଏସିଡ଼ିଟିର ସମସ୍ୟା ନିହାତି ଭାବରେ, ଆପଣ ଏସିଡ଼ିଟିର ସମସ୍ୟାରୁ ମୁକ୍ତି ପାଇବେ। ୟାକୁ ଆୟୁର୍ବେଦିକ ପ୍ରୟୋଗ କରନ୍ତୁ, ଏସିଡ଼ିଟି ହେଲେ ଏଲୋପାଥିକ ମେଡ଼ିସିନ ଖାଆନ୍ତୁ ନାହିଁ। ଏଲୋପାଥି ନ ଖାଇକରି ଆପଣ ନ୍ୟାଚୁରାଲ, ମୁଁ ମେଡ଼ିସିନ କଥା କହୁନି, ଯଦି ଘରେ ବି ଆପଣଙ୍କର ଆଲୋବେରା ଲଗାଇ ପାରିବେ, କୁଣ୍ଡରେ ଲଗାଇ ପାରିବେ କିମ୍ବା ମାଟିରେ ପୋତି ପାରିବେ, ଇଏ ଲାଗିଲେ ଅଟୋମେଟିକ ବଢ଼ିଯାଏ। ୟାକୁ ଲଗାଇବା ଦ୍ୱାରା ଆଉ ଆପଣଙ୍କର ବାହାରୁ ଜୁସ୍ କିଣିବା ଦରକାର ନାହିଁ। ବହୁତ ଲୋକ କହନ୍ତି ଆଲୋବେରା ଜୁସ୍ ବହୁତ ବହୁତ ମହଙ୍ଗା, ଏ ଜୁସ୍ ଆଣିବାନି, 200 ଟଙ୍କା ପତଞ୍ଜଳି, ତ ପତଞ୍ଜଳି ଆୟୁର୍ବେଦ ଆପଣଙ୍କୁ 200 ଟଙ୍କାରେ ଉପଲବ୍ଧ କରୁଛି, ଅଲଗା କମ୍ପାନୀମାନେ ତ 400ରୁ ନେଇକି 1200 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି, ତ ଆପଣଙ୍କୁ ଆଣିବା ଦରକାର ନାହିଁ। ନିଜ ବାଡ଼ିରେ ଲଗାନ୍ତୁ, ନିଜ ବାଡ଼ିରୁ ଆଣିକି ନିଜେ ସେବନ କରନ୍ତୁ। ତାକୁ ଲଗାଇଲେ ଆପଣଙ୍କର ମୁହଁରେ ଲଗାଇଲେ ମୁହଁ ସୁନ୍ଦର ରହିବ, ଖାଇଲେ ଆପଣଙ୍କର ପେଟ ମଧ୍ୟ ଠିକ୍ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ୟାକୁ ଜାଣିବା ପରେ ଆପଣମାନେ ଏହାର ବହୁ ମାତ୍ରାରେ ପ୍ରଚାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କହିବା ସହିତ ଆପଣମାନେ ନିଜେ ହିଁ ଏହାର ପ୍ରୟୋଗ କରନ୍ତୁ, ଆୟୁର୍ବେଦ ଆପଣାନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ।